ହ୍ୟାଲୋ ଦୋସ୍ତ, ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ପି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ହେଉଛି ମିଷ୍ଟରିୟସ୍ ଏପିସୋଡ଼ର ପାର୍ଟ 4। ଆଜି ମୁଁ ଆପଣମାନଙ୍କୁ କହିବି ପୁରୀରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରହସ୍ୟ ବିଷୟରେ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ର ଦେବତା। ପୁରୀ ଜିଲ୍ଲାରେ ରହିଛି ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର। ଏହି ମନ୍ଦିରକୁ 1200 ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନଙ୍ଗ ବର୍ମା ଚୋଡ଼ଙ୍ଗ ଦେବ ନିର୍ମାଣ କରାଇଥିଲେ। ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରେ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ଏଠାରେ ପ୍ରତିବର୍ଷ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ମନ୍ଦିରରେ କଳାକୃତି, ପରମ୍ପରା, ସଂସ୍କୃତି ଯେତିକି ଆକର୍ଷଣୀୟ, ଏହି ମନ୍ଦିର ଏବଂ ଏହା ସହ ଜଡ଼ିତ ଐତିହାସିକ ମଧ୍ୟ ସେତିକି ରହସ୍ୟମୟ। ଏହି ମନ୍ଦିର ଏପରି କିଛି ତଥ୍ୟ ରହିଛି, ଯାହାର କାରଣ ଖୋଜିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଫଳ ହୋଇଛନ୍ତି ବୈଜ୍ଞାନିକମାନେ। ତେବେ ଆସନ୍ତୁ ଜାଣିବା ସେହି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସହ ଜଡ଼ିତ କିଛି ରହସ୍ୟମୟ କଥା। ନମ୍ବର 1, ପତିତପାବନ ବାନା। ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିଛି ପତିତପାବନ ବାନା। ଏହି ବାନା ମଧ୍ୟରେ ଲୁଚି ରହିଛି ବୈଜ୍ଞାନିକ ତଥ୍ୟକୁ ଭୁଲ ବୋଲି ପ୍ରମାଣିତ କରୁଥିବା ରହସ୍ୟ। ବିଜ୍ଞାନ ଅନୁସାରେ ସମସ୍ତ ବସ୍ତୁ ପବନ ବହୁଥିବା ଦିଗରେ ଉଡ଼ୁଥିବା ବେଳେ ଏହି ପତିତପାବନ ବାନା ବିପରୀତ ଦିଗରେ ଉଡ଼ିଥାଏ। ନମ୍ବର 2, ସୁଦର୍ଶନ ଚକ୍ର। ଶ୍ରୀମନ୍ଦିର ଚୂଳରେ ଲାଗି ରହିଛି 20 ଫୁଟ ଉଚ୍ଚତା ଏବଂ 1 ଟନ୍ ଓଜନ ବିଶିଷ୍ଟ ସୁଦର୍ଶନ ଚକ୍ର। ଏହି ଚକ୍ରକୁ ପୁରୀ ସହରର ଯେଉଁ ଦିଗରୁ ଦେଖିଲେ ମଧ୍ୟ ତାହା ଦେଖଣାହାରୀଙ୍କୁ ତାଙ୍କ ଆଡ଼କୁ ସାମ୍ନା କରିଥିବାର ଦେଖାଯାଏ। ନମ୍ବର 3, ମନ୍ଦିରର ନିର୍ମାଣ ଶୈଳୀ। ମନ୍ଦିରର କାରୁକାର୍ଯ୍ୟ ଯେତିକି ରୋଚକ, ଏହାର ନିର୍ମାଣ ଶୈଳୀ ମଧ୍ୟ ସେତିକି ଅଦ୍ଭୁତ। ଆଲୋକର ବିପରୀତ ଦିଗରେ ବସ୍ତୁର ପ୍ରତିବିମ୍ବ ପଡ଼ିଥାଏ, ଏକଥା ସମସ୍ତଙ୍କୁ ଜଣା। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରକୁ ଏପରି ଢଙ୍ଗରେ ନିର୍ମାଣ କରାଯାଇଛି ଯେ ଦିନରେ ଯେକୌଣସି ସମୟରେ ଦେଖିଲେ ମଧ୍ୟ ମନ୍ଦିରର ଛାଇ ତଳେ ପଡ଼ିଥିବାର ଦେଖାଯାଏ ନାହିଁ। ନମ୍ବର 4, ପବନର ଦିଗ। ସାଧାରଣତଃ ସାମୁଦ୍ରିକ ବାୟୁ ଦିନ ବେଳେ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ବୋହିଥାଏ ଏବଂ ରାତିରେ ଏହି ବାୟୁ ଭୂପୃଷ୍ଠରୁ ସମୁଦ୍ର ଆଡ଼କୁ ପ୍ରଭାବିତ ହୋଇଥାଏ। ଏହି ନିୟମ ବିଶ୍ୱରେ ସବୁଠାରୁ ଲାଗୁ ହେଉଥିଲା ବେଳେ ପୁରୀ ବେଳାଭୂମିରେ ଏହି ନିୟମର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ନମ୍ବର 5, ମନ୍ଦିର ଉପରେ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼ନ୍ତି ନାହିଁ। ପୁରୀ ଜଗନ୍ନାଥ ମନ୍ଦିରର ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି ଏହି ମନ୍ଦିର ଉପର ଦେଇ କୌଣସି ପକ୍ଷୀ କିମ୍ବା ବିମାନ ନ ଉଡ଼ିବା। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଉପର ଦେଇ କୌଣସି ବିମାନ କିମ୍ବା ପକ୍ଷୀ ଉଡ଼ୁଥିବାର ଦେଖାଯାଇ ନାହିଁ। ମନ୍ଦିର ଉପର ଦେଇ ବିମାନ କିମ୍ବା ପକ୍ଷୀ ନ ଉଡ଼ିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ନମ୍ବର 6, ମହାପ୍ରସାଦ ପ୍ରସ୍ତୁତି। ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଥିବା ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି କରାଯାଇଥାଏ। ମହାପ୍ରସାଦ ପାଇବା ପାଇଁ ଯେତିକି ଭକ୍ତ ହୁଅନ୍ତୁ ନା କାହିଁକି, ସମସ୍ତେ ପ୍ରସାଦ ପାଇଥାନ୍ତି। ପ୍ରସାଦର ଆଉ ଏକ ରହସ୍ୟମୟ କଥା ହେଲା, କେବେ ହେଲେ ପ୍ରସାଦ ଭକ୍ତଙ୍କ ପାଇଁ କମ୍ କିମ୍ବା ବେଶୀ ହୁଏ ନାହିଁ। ଏହା ଥିଲା ଆପଣମାନଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ରହସ୍ୟ ବିଷୟରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ଜୟ ହିନ୍ଦ, ବନ୍ଦେ ମାତରମ୍।